ଆସନ୍ତୁ ବନେଇବା କେଫ୍ସି ଷ୍ଟାଇଲ୍ର ଚିକେନ୍ ପକୋଡ଼ା। ସେଥିପାଇଁ ଦେଖନ୍ତୁ ମୁଁ 7ଟି ଲେଗ୍ ପିସ୍ ନେଇଛି। ଏବେ ସେଥିରେ ଲେମ୍ବୁର ରସକୁ ଚିପୁଡ଼ି ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଗୋଟେ ଚାମଚରେ ଏଠି ହଳଦୀ ପାଉଡ଼ର ଏବଂ ଗୋଟେ ଚାମଚର ରେଡ୍ ଚିଲି ପାଉଡ଼ର ପକାଇ ନେବା। ଏସବୁ ପକାଇ ସାରିଲା ପରେ ଏଥିରେ ଗୋଟେ ଚାମଚର ଅଦା ଆଉ ରସୁଣର ପେଷ୍ଟ ପକାଇ ନେବା। ଏବେ ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ ଏଠି 2 ଚାମଚର ଦହି ପକାଇବା। ଏଠି ଅଧିକ ଖଟା ଦହି ଦେଖିକି ନେବେନି, ଏଠି ନର୍ମାଲ ଦହି ପକାଇବା। ଏବେ ସେଥିରେ 1 ଚାମଚର କର୍ଣ୍ଣଫ୍ଲୋର ପାଉଡ଼ର ପକାଇବା ଏବଂ 1 ଚାମଚର ଏଠି ମଇଦା ପକାଇ ନେବା। ଏହିସବୁ ପକାଇ ସାରିଲା ପରେ ଏଠି 1 ଅଣ୍ଡାକୁ ପକାଇ ନେବା। ଏବେ ଏହିସବୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ମ୍ୟାରିନେସନ୍ କରିନେବା। ଏବେ ଚାଲନ୍ତୁ ଆକୁ ତାକୁ ଫ୍ରାଏ କରିବାର ପ୍ରୋସେସ୍ କରିବା। ଏଠି ଦେଖନ୍ତୁ ମୁଁ କିଛି ବ୍ରେଡ୍ କ୍ରମ୍ସ ନେଇଛି, ଏବେ ସେଥିରେ ତାକୁ ଭଲ ଭାବରେ ଲଗାଇ ନେବା, ଲଗାଇକି ଏଠି ଫ୍ରାଏ କରିନେବା। ଏବେ ଦେଖନ୍ତୁ ରେଡ଼ି ହୋଇଯାଇଛି ଆମର ଗରମା ଗରମ କେଫ୍ସି ଷ୍ଟାଇଲ୍ ଚିକେନ୍ ପକୋଡ଼ା।